ରାମବାବୁଙ୍କ ପୋଖରୀରେ ବହୁତ ଗୁଡ଼ିଏ ବେଙ୍ଗ ରହୁଥିଲେ। ସେଇଟା ହେଉଛି ସେମାନଙ୍କ ଘର। ସେଇଠି ସବୁଦିନ ସେମାନେ ଖେଳନ୍ତି, ବୁଲନ୍ତି ଆଉ ବହୁତ ମଜା କରନ୍ତି। ଦିନେ ସେହି ଗାଁର କିଛି ଛୋଟ ପିଲା ପୋଖରୀ କୂଳକୁ ଖେଳିବାକୁ ଆସିଲେ। ଏତେ ଗୁଡ଼ିଏ ବେଙ୍ଗ ଦେଖି ସେମାନେ ବେଙ୍ଗଗୁଡ଼ିକୁ ଟେକା ମାରିବାକୁ ଲାଗିଲେ। ଫଳରେ ବହୁତ ଗୁଡ଼ିଏ ବେଙ୍ଗ ମରିଗଲେ। ଏହା ଦେଖି ପିଲାମାନଙ୍କର ଖୁସି କହିଲେ ନ ସରେ। ତା ପରଠୁ ପିଲାମାନଙ୍କର ଏଇଟା ନିତିଦିନିଆ ଖେଳ ପାଲଟିଗଲା। ସବୁଦିନ ସେମାନେ ରାମବାବୁଙ୍କ ପୋଖରୀ କୂଳକୁ ଆସନ୍ତି ଆଉ ବେଙ୍ଗମାନଙ୍କୁ ଟେକା ମାରି ଭାରି ମଜା ନିଅନ୍ତି। ଥରେ ସେହି ବାଟ ଦେଇ ଜଣେ ସନ୍ନ୍ୟାସୀ ଯାଉଥିଲେ। ସନ୍ନ୍ୟାସୀ ଜଣକ ଛୋଟ ପିଲାଙ୍କୁ ବୁଝେଇବାକୁ ଯାଇ କହିଲେ, ପିଲାମାନେ, ଅନ୍ୟକୁ ଦୁଃଖ କଷ୍ଟ ଦେବା ଆଦୌ ଠିକ୍ ନୁହେଁ। ଭାବିଲ ଦେଖି, ତମେ ଯେମିତି ତାଙ୍କୁ ଟେକା ପଥର ମାରୁଛ, ଯଦି ତମକୁ କିଏ ସେଇଭଳି ଟେକା ପଥର ମାରେ, ତେବେ ତମକୁ କେତେ କଷ୍ଟ ନ ହେବ କହିଲ? ଅନ୍ୟକୁ ଦୁଃଖରେ ରଖି ଯିଏ ସେଥିରୁ ସୁଖ ପାଏ, ଭଗବାନ ତାକୁ କେବେ ବି କ୍ଷମା କରନ୍ତିନି। ଦିନେ ସେହି ସୁଖ ଦୁଃଖରେ ପରିଣତ ହେଇଯାଏ। ତେଣୁ ଆଜିଠୁ କାହାକୁ ଆଘାତ କରିବ ନାହିଁ, କାହା ମନରେ ଦୁଃଖ ଦେବ ନାହିଁ। ସନ୍ନ୍ୟାସୀଙ୍କର କେଇପଦ କଥା ପିଲାମାନଙ୍କ ମନକୁ ବେଶ ପାଇଲା। ସେବେଠୁ ସେ ସନ୍ନ୍ୟାସୀଙ୍କ କଥା ଅକ୍ଷରେ ଅକ୍ଷରେ ପାଳିଲେ।